କଣ ଆସିଗଲ ପୁଣି ଅଯଥା ଖର୍ଚ୍ଚ ବଢିବା ପାଇଁ? ନାଇଁ ଭାଉଜ, ମାକୁ ଟିକେ ଦେଖା କରିବା ପାଇଁ ଆସିଥିଲି। ମାକୁ ଦେଖା କରିବା ପାଇଁ ଆସିଛୁ? ମାକୁ ଦେଖା କରି ଏଠୁ ଚୁପଚାପ ପଳେଇବା ଆଜି ଭିତରେ, ନହେଲେ ମୋଠୁ ଖରାପ କେହି ବି ହେବେନି। ଝିଅ, ତୁ ଆସିଗଲୁ? ହଁ ମା। ମା, ତୋ ଦେହ ଭଲ ଅଛି? ଏକା ଆସିଛୁ, କିଛି ଦିନ ରହିକି ଯିବୁ। ନାଇଁ ମା, ମୁଁ ରହିପାରିବିନି, ଘର ବହୁତ କାମ। ତୋ ଦେହ ଠିକ ନାହିଁ, ସେଥିପାଇଁ ମୁଁ ମେଡିସିନ ପଇସା ନେଇକି ଆସିଛି। ରଖ ମା ଏ ପଇସା, ମେଡିସିନ ଆଣିବୁ। ଆରେ ବା, ଦେହ ଖରାପ ବାହାନା ବନେଇକି ଏଠି ଝିଅକୁ ପଇସା ଦିଆ ହଉଛି। ଦିଅ ସେ ପଇସା। ବୋହୁ। ଚୁପ୍ କର। ମା, ତତେ ଯଦି ଏଠି ବେଶୀ ଅସୁବିଧା ହଉଛି, ତାହେଲେ ତୁ ଚାଲ, ମୋ ପାଖରେ ରହିବୁ, ମୋ ଘରେ। ନାଇଁ ଲୋ ଝିଅ, ମୁଁ ଯାଇପାରିବିନି। ତୋ ଭଳିଆ ବି ମୋ ବୋହୁ ମୋର ଦେଖାଶୁଣା କରୁଛି, ତାକୁ ମୁଁ ଏଠି ଏକା ଛାଡି ଯାଇପାରିବିନି। ଏମିତିରେ ବି ଝିଅ ଘରକୁ ବି ମା ଯାଏନି। ମା, ମତେ କ୍ଷମା କରିଦିଅ। ଗୋଟେ ଝିଅ ଘରକୁ ମା କଣ ପାଇଁ ଯାଏନି, ଆପଣ ମାନେ କମେଣ୍ଟରେ ଜଣେଇବେ।